ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ରବିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜାମ୍ମୁ କାଶ୍ମୀର ଗସ୍ତ, 20,000 କୋଟିର ବିକାଶମୂଳକ ପ୍ରକଳ୍ପରେ କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ବିହାରର ବିଜେପି ଜେଡିୟୁ ମେଣ୍ଟର ଫାଟ, ବଦଳିବ ରାଜନୈତିକ ସମୀକରଣ, ନୀତିଶ ହେବେ ଆଉଟ୍, ତେଜସ୍ୱୀ ଧରିବେ ରାଜ୍ୟର ଡୁରି। ଆହୁରି କଲବଲ କରିବ ଅସହ୍ୟ, ବଢ଼ିବ ତାପମାତ୍ରା, 25ରୁ 27 ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ନେଇ ସତର୍କ କରାଇଲା ପାଣିପାଗ ବିଭାଗ ଓଡ଼ିଶା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9 ଜଣ କରୋନା ପଜିଟିଭ୍ ଚିହ୍ନଟ, 18 ବର୍ଷ ମଧ୍ୟରେ 3 ଆକ୍ରାନ୍ତ। ମନ୍ତ୍ରୀ ନବ ଦାସଙ୍କ ରୋଷେୟାଙ୍କ ମୃତ୍ୟୁକୁ ନେଇ ବିଜେଡ଼ି ବିଜେପି ମୁହାଁମୁହିଁ, 144 ଧାରା ଭାଙ୍ଗି ଥାନା ଘେରାଉ ଉଦ୍ୟମ ବେଳେ ଧସ୍ତାଧସ୍ତି ହେଲେ ଉଭୟ ଦଳର କର୍ମୀ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ସ୍ତ୍ରୀ ଓ ଶାଳୀଙ୍କୁ ହତ୍ୟା କଲା ସ୍ୱାମୀ। ଏନ୍ଫୋର୍ସମେଣ୍ଟ ଅଧିକାରୀଙ୍କ ଘର ଉପରକୁ ବୋମାମାଡ଼, ଘର କାନ୍ଥ ଭାଙ୍ଗି ଜଣେ ଆହତ, ପୁରୀ। ଦିଗପହଣ୍ଡିରେ ଡବଲ ମର୍ଡର, ଗାଁକୁ ଫେରୁଥିଲା ବେଳେ 2 ଯୁବକଙୁ ହତ୍ୟା ଅଭିଯୋଗ। 120 ଟପିଲା ପେଟ୍ରୋଲ ଦର, ଡିଜେଲ ଦର ବି ଆକାଶ ଛୁଆଁ। ନିଜକୁ ଉପରାଷ୍ଟ୍ରପତି କହି ହ୍ୱାଟ୍ସଆପ୍ରେ VIP ଲୋକଙ୍କୁ ମଗାଯାଉଛି ଆର୍ଥିକ ସହାୟତା, ଅନଲାଇନ୍ ଠକେଇ। କରୋନାରେ ଚତୁର୍ଥ ଲହର ଭୟ, ଦିଲ୍ଲୀରେ ପୁଣି 1,000ରୁ ଅଧିକ ପଜିଟିଭ୍ ଚିହ୍ନଟ, 2 ମୃତ। ଦିନକ ପୂର୍ବରୁ କିଣାଯାଇଥିଲା ଇଲେକ୍ଟ୍ରିକ୍ ସ୍କୁଟର, ବେଡ୍ରୁମ୍ରେ ଚାର୍ଜ ବେଳେ ବିସ୍ଫୋରଣ, ଜଣେ ମୃତ ଓ 3 ଗୁରୁତର, ବିଜୟଡ଼ା। ବର୍ତ୍ତମାନ ସରକାରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ପରବର୍ତ୍ତୀ ନିର୍ବାଚନ ହେବ, କହିଲେ ପାକିସ୍ତାନ ମନ୍ତ୍ରୀ। ନାଇଜେରିଆରେ ବେଆଇନ ତେଲ ରିଫାଇନେରୀ ବିସ୍ଫୋରଣ, 700 ଲୋକଙ୍କ ମୃତ୍ୟୁ। ଲେବାନନ 60 ପ୍ରବାସୀଙ୍କୁ ନେଇଯାଉଥିଲା ଡଙ୍ଗା ବୁଡ଼ିଲା, ଜଣେ ଶିଶୁ ମୃତ୍ୟୁ, 45 ଉଦ୍ଧାର। IPL April 23 ପୁଣି ବାଙ୍ଗାଲୁରୁକୁ ଡରାଇଲା, ଦ୍ୱିତୀୟ ଶୋଚନୀୟ ପରାଜୟ। IPL ଆନ୍ଦ୍ରେ ରସେଲ ଗୋଟିଏ ଓଭରରେ ନେଲେ 4 ୱିକେଟ, ମାରିଲେ 6 ଛକା, ତଥାପି ହାରିଲା କୋଲକାତା। ହାପି ବାର୍ଥଡେ କ୍ରିକେଟ ଗଡ୍, 49 ବର୍ଷରେ ସଚିନ ତେନ୍ଦୁଲକର।